ଶୁଣ ପିଲେ, ତମକୁ ମାନଙ୍କୁ କହି ନଉଛେ, ବରଗଡ଼ ଜିଲ୍ଲା ଭେଡ଼େନ ଥାନା ସିଆଲଖନ ହତା ଗାଁ ମନ୍ଦିର ପ୍ରତିଷ୍ଠା ହେବା ଆଇବା 16 ତାରିଖ ନୁ 20 ତାରିଖ ତକ ମା ମହେଶ୍ୱରୀ ମାର ମନ୍ଦିର ପ୍ରତିଷ୍ଠା ହେବା। ତୁମେ ମାନେ ସମସ୍ତେ ଯିବ, କହିଦେଉଛେ, ଦେଖ ପୁରା ବାଧ୍ୟ ହେ ଯିବାରଟା। ତାର ସାଙ୍ଗେ ସାଙ୍ଗେ ମହିଷାସୁର ବଧକେ ନାଟକ ଆକାରରେ ପରିବେଷଣ କରାଯିବା। ଯୁଦ୍ଧ ସୁନିଶ୍ଚିତ ମହାରାଜ, ଏନ୍ତା ଡାଇଲଗ ମାନେ ଶୁଣବାର୍କେ ପାଇବ, ସବୁ ପୁରା ଶୁଣିକରି ପାଗଲ ହେଇଯିବ, ବୁଝିଲ କି ନି। ସେଥିର୍ ଲାଗି କହୁଛେ, ତୁମର ଘରର କୁଟୁମ୍ବ ଯାକି ଛୁଆ ପିଲା ବୁଢ଼ା ବୁଢ଼ୀ ଯେନ୍ ଯେନ୍ ମାନେ ବି ଅଛ ସଭେ ଆବ। ଫେର ଥରେ ଇନଭାଇଟ୍ କରୁଛେ, ଦେଖ ତୁମର ପାଖ ରାଖ ଯେତେ ଲୋକ ବାକ ଅଛନ୍, ସମକୁ ପୁରା ଉଠେଇକରି ଆଣବ। ଆଉ ଗୋଟେ କଥା, ତାର ସାଙ୍ଗେ ରୁକୁ ସୀମା ମେଲୋଡି ବି ଆସବା ପିଲେ। ଓ ମାଇ ଗଡ୍, କେନ୍ତା ବାଜବା,